ଅଗଷ୍ଟ ମାସ ଓ ତନ୍ତ୍ର ପାଇଁ ଟିକେ ଭଲ ଅଛି। ଟିକେ ଦାୟିତ୍ୱବାନ ଆସିବ, ଟିକେ ପରିବାର ପ୍ରତି ଟିକେ ମିଳାମିଶା ବଢ଼ିବ। ତଥାପି ଏହା ଯେହେତୁ ଗୋଟେ ଏକୁଟିଆ ବର୍ଷ, ସୋସିଆଲ୍ କମ୍ୟୁନିକେସନ୍ ଖରାପ ଥିବ, ଫାଇନାନ୍ସିଆଲି ବି ଷ୍ଟ୍ରଗଲିଂ ଥିବ, ସଲ୍ୟୁସନ୍ କିଛି ପାଖରେ ନଥିବ, ଚ୍ୟାଲେଞ୍ଜ ବି ଥିବ, ଷ୍ଟ୍ରଗଲିଂ ବି ଥିବ, ମାଇଣ୍ଡ ଗୋଟେ ଜାଗାରେ ସ୍ଥିର ହେଇଯାଇଥିବ, ମାଇଣ୍ଡ ଫଙ୍କସନ୍ କରୁନଥିବ, କାହିଁକିନା କିଛି ଅପରଚୁନିଟି ହିଁ ଦେଖାଯିବନି। ଆଉ ବହୁତ ଜିନିଷକୁ ଠିକ୍ କରିବାକୁ ଚେଷ୍ଟା କରିବାକୁ ଗଲାବେଳେ ବି ବହୁତ ଜିନିଷ ଠିକ୍ ହେଉନଥିବ। ତେଣୁ ଏଇଟା ଆମେ ବହୁତ ଜିନିଷ ଛାଡ଼ିଦେବା ଉଚିତ। କିନ୍ତୁ ଅଗଷ୍ଟ ମାସରେ ଟାଇମ୍ ଟିକେ ଭଲ ଅଛି କି ଅଲଗା ମାସ ତୁଳନାରେ ଅଗଷ୍ଟ ମାସରେ ଟିକେ ଇମ୍ପ୍ରୁଭମେଣ୍ଟ ଆସିଥିବ, ସିଚୁଏସନ୍ ବଦଳିଥିବ, ସମ୍ପର୍କ ମାନେ ଟିକେ ଭଲ ହେବ ଆଷ୍ଟ। ତଥାପି ସେପ୍ଟେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ପରିବର୍ତ୍ତନ ପାଇଁ। ମୋଷ୍ଟ ଅଫ୍ ଦି କେଉଁମାନେ ହେଲେ ଓ ତନ୍ତ୍ର, ସେଇଟା ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଉ ଜନ୍ମ ତାରିଖ, ମାନେ ଆମର ହେଲା ଜନ୍ମ ମାସ ଆଉ ଜନ୍ମ ତାରିଖ। ସ୍କ୍ରିନ୍ରେ ଦେଖିବେ, ଆପଣଙ୍କ ଯଦି ଜନ୍ମ ତାରିଖ ଏଇ ମାସ ଭିତରେ ଆସୁଛନ୍ତି ତାହେଲେ ଆପଣ ଓ ତନ୍ତ୍ର।